ପଞ୍ଚାୟତ ସ୍ତରରେ କଲ୍ୟାଣ ମଣ୍ଡପ ନିର୍ମାଣରେ ରାଜସ୍ୱ ବିଭାଗର କଟକଣା ବିରୋଧରେ ରେମୁଣା ପତ୍ରିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ବେହେରା ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଧାରଣା ଦେଇଥିଲେ। ତାଙ୍କର ଅଭିଯୋଗ ମୁତାବକ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ସରକାରୀ ଅନୁଦାନ ମଞ୍ଜୁର ସହ ପ୍ରକଳ୍ପ ମଧ୍ୟ ଅନୁମୋଦନ ପାଇଛି। ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଏଷ୍ଟିମେଟ୍ ଅନୁସାରେ ବାଲିପାଳଠାରେ କାର୍ଯ୍ୟ ଆରମ୍ଭ କରିବା ବେଳେ ରେମୁଣା ତହସିଲଦାରଙ୍କ ଚିଠି ପାଇ ବିଡିଓ ଏହାକୁ ହଠାତ୍ ବନ୍ଦ କରିଦେଇଥିଲେ। ଏହାକୁ ନେଇ ସମସ୍ତ ୱାର୍ଡ ସଭ୍ୟ ରେମୁଣା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେତେବେଳେ ଆଲୋଚନା କରି ସମସ୍ତ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ଦାବି ଅନୁସାରେ ସେହିଠାରେ କାର୍ଯ୍ୟ କରାଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏବେ ନିଜର ପ୍ରତିଶ୍ରୁତିରୁ ସେ ଓହରି ଯାଉଥିବା ସରପଞ୍ଚ ଶ୍ରୀ ବେହେରା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ତୁରନ୍ତ ଏହି ଘଟଣାରେ ହସ୍ତକ୍ଷେପ ସହ ପତ୍ରିପାଳ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଅନୁମତି ଦେବାକୁ ସେ ଓ ଅନ୍ୟାନ୍ୟ ୱାର୍ଡ ସଭ୍ୟମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନଙ୍କ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।